ମଝି ଆକାଶରୁ ତଳକୁ ଖସି ପଡ଼ିଲା ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ। ଉଡୁଥିବା ବେଳେ ଅଚାନକ ମାଟିରେ ଆସି ପିଟି ହୋଇଗଲା। ପାଇଲଟ ବି ବିମାନକୁ ସମ୍ଭାଳି ପାରିଲେ ନାହିଁ। ପ୍ରବଳ ଶବ୍ଦ କରି ତଳେ ଖସି ପଡ଼ିଲା। ହଠାତ୍ ଉଡ଼ି ଉଡ଼ି ଆସିଲା ଆଉ ତଳେ ଖସି ପଡ଼ିଲା। ଭିତରେ ଚିତ୍କାର କରୁଥିଲେ ଯାତ୍ରୀ, ହେଲେ ପାଇଲଟ ବି ବଞ୍ଚାଇ ପାରିଲେ ନାହିଁ। ଆକାଶ ମାର୍ଗରୁ ସିଧା ଆସି ତଳେ ପିଟି ହୋଇଗଲା ବିଶାଳ ବିମାନ। ବିମାନଟି ପୁରା ତଳେ ପଡ଼ି ଗୁଣ୍ଡ ହୋଇଯାଇଛି। ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏହି ବିଶାଳ ବିମାନ। ପୁରା ବିମାନଟି ଧ୍ୱଂସ ହୋଇ ପାଉଁଶ ହୋଇଯାଇଛି। ତଳେ ପଡ଼ି ଭୀଷଣ ଶବ୍ଦରେ ଫାଟିଲା ବିମାନର ଇଞ୍ଜିନ୍। ଯାତ୍ରୀମାନଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ବିମାନରେ ଥିଲେ 67 ଜଣ ଯାତ୍ରୀଙ୍କ ସହ 5 କ୍ରୁ ମେମ୍ବର। ଏଭଳି ଦୃଶ୍ୟକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଭୀଷଣ କୁହୁଡ଼ି ପାଇଁ ଏମିତି ହୋଇଥିବା ସୂଚନା ମିଳିଛି। 42 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିମାନଟି ଆକାଶରୁ କେମିତି ତଳେ ଆସି ପିଟି ହେଉଛି। ଘୁରି ଘୁରି ଆକାଶରୁ ତଳ ଆଡ଼କୁ ମାଡ଼ି ଆସୁଛି। ଏତେ ଜୋରରେ ଆସି ତଳେ ପିଟି ହେଉଛି ଯେ ବିମାନଟି କ୍ଷଣିକରେ ପୁରା ଧ୍ୱଂସ ହୋଇଗଲା। ପାଖରେ ବିମାନ ବନ୍ଦର ଥିଲେ ମଧ୍ୟ ବିମାନଟି ଅବତରଣ କରିପାରିନଥିଲା। ଅଚାନକ ପୁରା ବିମାନଟି ଅଚଳ ହୋଇଯାଇଥିଲା। ପାଇଲଟ ବି ବିମାନକୁ ସମ୍ଭାଳି ପାରିନଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କାଜାକିସ୍ତାନର ଅକ୍ତାଉ ସହରରେ। ସୂଚନା ମୁତାବିକ, ଅଜରବୈଜାନ ଏୟାରଲାଇନ୍ସର ଏମ୍ବ୍ରେର 190 ବିମାନଟି ବାକୁ ରୁଷ ଚ୍ୟାନେଲର ଗ୍ରୋଜନି ଅଭିମୁଖେ ଯାଉଥିଲା। କିନ୍ତୁ ଘନ କୁହୁଡ଼ି ପାଇଁ ବିମାନଟି ତାର ଗତି ପଥକୁ ବଦଳାଇ ଦେଇଥିଲା। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ବିମାନଟି ବିମାନ ବନ୍ଦର ଉପରେ ଏକାଧିକ ଥର ଘାଉଁରେଇବା ପରେ ମଧ୍ୟ ଅବତରଣ କରିନପାରି ତଳେ ଖସି ପଡ଼ିଛି। ଏହାପରେ ବିମାନଟି ପୁରା ଜଳି ପାଉଁଶ ହୋଇଯାଇଛି। 42 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। Bureau report, Odisha Bhaskar.